କିନ୍ତୁ ଗୋଟେ ବେଲଣା ଗୋଟେ ଭାରି କେମିକାଲ ନେଇକି ଆସିଥିଲେ ମ୍ୟାରେଜ ପରେ ଲଭ୍ ହବ ନା ହବନି? ବାହାର ଲୋକ ସବୁ ସମାନେ ବାହାର ଲୋକ ସବୁ ସମାନେ କଥାଟି ତୁମର କହିଲି ଇଏ ହଉ ହଉ ନା ପଦ୍ମା ଫୁଟୁନି ପଦ୍ମା ଆଉ ଫୁଟିବ ଇଏ କଣ ଭଲ ଯଦି ପଦ୍ମା ଫୁଟିବ ଜାଣିଲେ ତୁମର ପଦ୍ମା ଫୁଟେ କାଲିରେ ତମର ପଦ୍ମା ଫୁଟେ କଥାଟି ତୁମର କହିଲି ରଖୁ କଥାଟି ତୁମର କହିଲି ରଖୁ କହିଦିଅ ଥରେ ତାପରେ ଆଚ୍ଛା ଭାଇ ଆକ୍ସେପ୍ଟ କଲେ ତ